ଝିଅ ଦରକାର ନ୍ୟାୟ ଦରକାର ସେଥିପାଇଁ ମୁଁ ଆସିଛି। ସେ କଥା କହିବା ପରେ ଆସୁଛି ବସିକି ଆଉ ଏଇଆ କହୁଛି ମୋର ଝିଅ ଦରକାର କି ନାହିଁ କହିଲା ମୁଁ ଜନ୍ମ କରିଛି ମୋ ଝିଅ ଏତେ ସରଳିଆ ଝିଅ ସିଏ କ'ଣ ନାଇଟ୍ ଫାଇଟ୍ ତ ଜୀବନରେ ପିନ୍ଧେନି ସିଏ କ'ଣ ଏତେ ନାଇଟ୍ ପ୍ରଶ୍ନ କେଉଁଠୁ ଆସୁଛି ବସିକି କେମିତି କିଏଟା ମିଛ ଖୋଜ କହିକି ବେପାର କରୁଛି। ମେଜରଙ୍କ ବାନ୍ଧବୀ ଅଭିଯୋଗ କରୁଛନ୍ତି ଯେ ଯେଉଁ ନିଲମ୍ବିତ ହୋଇଛନ୍ତି ପାଞ୍ଚ ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ତାଙ୍କୁ ଟର୍ଚର କରାଯାଇଛି ଥାନାରେ, ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି, ଏ କ'ଣ ସତ କଥା? ନାଇଁ ବାପା ଏସବୁ ବିଶ୍ୱାସ କେବେ କର ନା, ପୁଲିସ ମାନେ ସୁରକ୍ଷା ଦେବେ ନା ସୁରକ୍ଷା ପବ୍ଲିକ ଲୋକଙ୍କୁ ବାଡ଼େଇବେ, ସିଏ ଯଦି ପବ୍ଲିକ ଲୋକ ଆଙ୍କମାନଙ୍କୁ ଦରାତ୍ମା କରିଛି ଏଇଟା କ'ଣ ମିଛ କଥା? ଝିଅକୁ ତଣ୍ଟି ଚିପିକି ବାଡ଼େଇଲେ ମାଇଲେ କେଉଁଠି ସେ କ'ଣ ଦାନ୍ତ ଫାନ୍ତ ଭାଙ୍ଗିଛି ପାଉଁଜି ଫାଉଁଜି ଖାଇକିରି କ'ଣ କରିଛି ଏସବୁ ସମସ୍ତେ ସେଇଠି ଫୋନ୍ ଫାନ୍ କରିକି ସବୁ କୁହା କହି ହେଲେ ମୁଁ କହିଲି ତୁ ଘରକୁ ପଳେଇ ଆସେ। ତା'ପରେ ସେ କହିଲା ମୁଁ ଆଉ ଘରକୁ ଯାଇପାରିବିନି, ବହୁତ ଏଠି କାଣ୍ଡ ହେଉଛି ମୁଁ ଯାଇପାରିବିନି ଘରକୁ। ଆଉ ତା'ପରେ ତ ଫୋନ୍ ଫାନ୍ ନାହିଁ କିଛି ନାହିଁ ଆଉ କ'ଣ, ନାହିଁ କଥା ନାହିଁ, ଫୋନ୍ ଝିଅ ଉଠୁନି ମା, ଫୋନ୍ ଝିଅ ଉଠୁନି ଝିଅ, କେମିତି କହିବି ମୁଁ ଝିଅ କେଉଁଠି ଅଛି ବୋଲି କେମିତି କହିବି? ମୁଁ ତ ମୋର ଝିଅକୁ ଦେଖିବା ପାଇଁ ଆସିଲି, ମୁଁ ତ ବୁଢ଼ୀ ଲୋକ କିଛି ଜାଣିପାରୁନି, ମୁଁ ଗଲେ କହିଲି ଥାନା ଫାନେ କେଉଁଠି ଝିଅ ଥବ ବୋଲି ମୁଁ ଦେଖିବାକୁ ଆସିଲି ଝିଅକୁ। ଝିଅ ବି ଏଠି ଚାରି ପାଞ୍ଚ ଦିନ ହେଲା ଆଜିକି ଝିଅ ସାଙ୍ଗେ କଣ୍ଟ୍ରାକ୍ଟ କରିକି କଥାବାର୍ତ୍ତା ମୁଁ ହେଇପାରୁନି, ଝିଅ ଫୋନ୍ ଟୋଟାଲି ଉଠଉନି।